ନମସ୍ତେ ବନ୍ଧୁଗଣମାନେ। ଆସନ୍ତା ଇଂରାଜୀ ମାସ ତା 14 ତାରିଖ ଦିନ ମହାବିଷୁବ ସଂକ୍ରାନ୍ତି ଓଡ଼ିଶାର ନୂତନ ବର୍ଷ ରୂପେ ପାଳନ କରାଯାଇଥାଏ। ଏହା କ'ଣ ହୋଇଥାଏ ନା, ଆମର ବସନ୍ତ ଋତୁ ଶେଷ ହୋଇ ଗ୍ରୀଷ୍ମ ଋତୁ ଆରମ୍ଭ ହୋଇଥାଏ, ଯାହାଫଳରେ କି ଆମର ଓଡ଼ିଶାର ନୂତନ ବର୍ଷ ରୂପେ ପାଳନ କରାଯାଇଥାଏ। ଏଠାରେ ଆମର ଚଉରା ମୂଳରେ କ'ଣ ହୋଇଥାଏ ନା, ବୃନ୍ଦାବତୀ ମୂଳରେ ବା ବେଲଗଛ ମୂଳରେ କିଛି ବା ବେଲପଣା ଆକାରରେ ସେଠି ସେଇ ଯେଉଁ ଠେକିମାନଙ୍କ ମଧ୍ୟରେ ପଣା ଦେଇକି କ'ଣ ଆମର ବେଲପଣା ପୂଜା କରାଯାଇଥାଏ। ମାନେ ଲୋକମାନେ କ'ଣ ଆମର ଗ୍ରୀଷ୍ମ ଋତୁର ପ୍ରାରମ୍ଭ, ଯାହାଫଳରେ କି ଏହି ସମୟରେ ସୂର୍ଯ୍ୟକିରଣ ପ୍ରଭାବ ବେଶୀ ପଡ଼ିଥାଏ ଆଉ ଲୋକଙ୍କୁ ଲୋକମାନଙ୍କର ହଜମ ଶକ୍ତି ମଧ୍ୟ ବୃଦ୍ଧି ପାଇଥାଏ, ଯାହାଫଳରେ କି କ'ଣ ମାନେ ଆମର ଏଇ ଯେଉଁ ଜୀବଜଗତରେ ଯେତିକି ଅଛନ୍ତି ସବୁ ପଶୁ ବା ଜୀବଜଗତ ଯେତିକି ସବୁ ଅଛନ୍ତି, ସେମାନଙ୍କୁ ଆମେ କ'ଣ ଜଳ ପ୍ରଦାନ କରିଥାଉ। ତେଣୁ ଏହାକୁ ଆମେ ଜଳ ସଂକ୍ରାନ୍ତି ରୂପରେ ପାଳନ କରିଥାଉ। ଦକ୍ଷିଣ ଓଡ଼ିଶାରେ କ'ଣ ଆମର ଝାମୁ ଯାତ୍ରା ଆଉ ଅନ୍ୟାନ୍ୟ ଦଣ୍ଡଯାତ୍ରା, ଏସବୁ ପର୍ବ ପାଳନ କରାଯାଇଥାଏ। ଆଉ ଉତ୍ତର ଓଡ଼ିଶା ଚଡ଼କ ପର୍ବ ରୂପେ ପାଳନ କରାଯାଇଥାଏ। ହନୁମାନଙ୍କର ଜନ୍ମଦିନ ଅବସରରେ ହନୁମାନ ଜୟନ୍ତୀ ବି ପାଳନ। ମହାବିଷୁବ ପଣା ସଂକ୍ରାନ୍ତି ପାଇଁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଜୟ ହନୁମାନ।